हाय जय जगन्नाथ शुभ सकाळ। एଇ ଜାଗାରେ ଗୋଟେ ତୁଠଟେ ବନେଇବା। ଚାଲ ଯିବା ଗୋଟେ କାଠ ଗଣ୍ଡିଟା ଆଣି। ଏଇ ଗଣ୍ଡିଟା ଅଛି, ଏଇ ଗଣ୍ଡିଟା ନେଇଯିବା। ଚାଲନ୍ତୁ ତୁଠ ମୂଳରେ ପକା ପକି କରି ତୁଠଟାକୁ ଟିକେ ବାଗିଆ ବାଗି କରିଦେବା। ବର୍ତ୍ତମାନ ତୁଠ କାମ ସରିଲା। ଚାଲନ୍ତୁ ଟିକେ ଗେଣ୍ଡୁ ଗଛରେ ପାଣି ଦେଇଦେବା। ଆଉ ବାଡ଼ିରେ ଅନ୍ୟ ଛୋଟ ଛୋଟ କାମ ଅଛି, ସେସବୁ ସାରି ଆଜିର କାମକୁ ଏଠି ଶେଷ କରିବା। ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ ଦୟାକରି ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।